ଲେଖା ସାକ୍ଷାତ ଲେଖା ସାଙ୍ଗରେ ମିଶିକି ଭଲ କାମ ବି କରୁଛୁ ତାହେଲେ ସିଏ ସିମ୍ପୁଲ ଲୋକ ସେଇ କାହା ବାଡ଼ି ନେଇ ନିଜର କାମରେ ନିଜେ ଆମେ ପ୍ରାୟ ସେଟା ବି କଣ୍ଟ୍ରୋଲ ହେଇଛି, ଡାଏଟିଂ ବି କଣ୍ଟ୍ରୋଲ ହେଇଛି, ନିଜର କ୍ଷତି ନ ହେବ ଯେଉଁଟା ଆପଣ କହିଲେ ଆଜି ମୋ ଟପିକଟା ଭଲ ଲାଗେ। ବଡ଼ିରେ ଏମିତି କେତେଟା ମାନେ ଶତ୍ରୁ ଅଛନ୍ତି, ମାନେ ଆମେ କିଛି ବି କାମ କରିଯିବା ପୂର୍ବରୁ ସେମାନଙ୍କୁ ଆମେ ଆସିକି ଅବଷ୍ଟାକଲ୍ କ୍ରିଏଟ୍ କରୁଛନ୍ତି। ଇ ଆଉ ଡି ମଧ୍ୟରେ ଆମେ ରାସ୍ତା ଅତିକ୍ରମ କରିବା ପାଇଁ ଏସବୁ ଆମକୁ କରିବା, ଆମେ ନିଜେ ଚେଷ୍ଟା କରିବା କଥା ଯେ କେମିତି ଲାଇଫକୁ ବେଟର କରିପାରିବା, କ୍ଲିଅର କରିପାରିବା, କମ୍ୟୁନିକେଟେଡ୍ ପ୍ରପର୍ଲି ଟୁ ଇଚ୍ ଅଦର, ଆମ ନିଜ ଉପରେ ଆମ ନିଜର ବିଶ୍ୱାସ ରହିବା ଉଚିତ। ଅଲରେଡ଼ି ପଜିଟିଭ୍ ଠିକ୍ ନେଲେ ଆମେ ବିଶେଷ ଆଗକୁ ଆମେ ବଢ଼ିପାରିବା। ନିଜେ ଖୁସିରେ ନ ରହିବା, ଆମେ ଯଦି ନିଜେ ଖୁସିରେ ନ ରହିବା ତାହେଲେ ଆମେ ଅନ୍ୟ ଖୁସିରେ ରହିପାରିବା ନାହିଁ। ଇଚ୍ ପର୍ସନ୍ ଅଫ୍ ଆୱାର ଟିମ୍ ଟେକ୍ ରେସ୍ପନ୍ସିବିଲିଟି ଆଣ୍ଡ ଗିଭ୍ ଦେୟାର ଭେଲ୍ୟୁବଲ୍ କଣ୍ଟ୍ରିବ୍ୟୁସନ। ଆଉ ହେଲା ବିଲମ୍ବନେସ୍, ବିଲମ୍ବନେସ୍ କ'ଣ କ'ଣ ଆମର ହେଉଛି, କମ୍ୟୁନିକେସନ୍ ଗ୍ୟାପ୍, ଲ୍ୟାକ୍ ଅଫ୍ ନଲେଜ୍, ଏସବୁ ସମ୍ଭବ ହେବ ଯେତେବେଳେ ଆମେ ପଜିଟିଭ୍ ଥଟ୍ ରଖିବୁ। ୱିଦାଉଟ୍ ପଜିଟିଭ୍ ଥଟ୍ ବିଶ୍ୱାସ ବି ଆସିପାରିବ ନାହିଁ। Jump out, jump out, jump right, jump right। Number 10, ready, number 5, number 5,